ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଧର୍ମ ପରିବର୍ତ୍ତନ କରୁଥିବା ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାସ୍। ଗରିବ ହିନ୍ଦୁ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ କରାଉଥିଲେ ଧର୍ମ ପରିବର୍ତ୍ତନ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ୟୁପି ଆଣ୍ଟି ଟେରୋରିଜମ୍ ସ୍କ୍ୱାଡ଼ ବା ATS ଧର୍ମ ପରିବର୍ତ୍ତନ କରାଇବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା 2000 ଅଧିକ ହିନ୍ଦୁଙ୍କ ଧର୍ମ ପରିବର୍ତ୍ତନ କରାଇବାର ଅଭିଯୋଗ ରହିଛି। ବିଶେଷ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏଥିପାଇଁ ବିଦେଶରୁ ସେମାନଙ୍କୁ ଟଙ୍କା ଆସୁଛି। ଏହି ଦୁଇ ଜଣ ଅଭିଯୁକ୍ତ ଲୋକମାନଙ୍କୁ ଅନେକ ପ୍ରେରଣାଦାୟୀ କଥାବାର୍ତ୍ତା ମାଧ୍ୟମରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଇବା ପାଇଁ ବାଧ୍ୟ କରୁଥିଲେ। ଉତ୍ତର ପ୍ରଦେଶର ADG ପ୍ରଶାନ୍ତ କୁମାରଙ୍କ କହିବା ମୁତାବକ ଗତ ମାସେ ମଧ୍ୟରେ 350 ଲୋକଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ନୋଏଡ଼ାର ଏକ ମୁକ ବଧିର ସ୍କୁଲରେ ମଧ୍ୟ 18 ଜଣ ପିଲାଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ଏପର୍ଯ୍ୟନ୍ତ 1000 ଅଧିକ ଧର୍ମ ପରିବର୍ତ୍ତନ କରାସରିଲାଣି। ତେବେ ଯାହା ଜଣାପଡ଼ିଛି, ଏହି ରାକେଟ୍ ଗତ 2 ମାସ ହେବ ଅନେକ ସ୍ଥାନରେ ନିଜ କାର୍ଯ୍ୟ ଚଳାଇଛି। ଏମାନେ ଲୋକଙ୍କୁ ଡରାଇ ଧମକାଇ ଓ ଟଙ୍କାର ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରାଉଥିଲେ। ତେବେ ଗିରଫ ହୋଇଥିବା ଏହି ଅଭିଯୁକ୍ତ ହେଉଛନ୍ତି ମହମ୍ମଦ ଉମର ଗୌତମ ଓ ମୁକ୍ତିକାଜୀ ଜାହାଙ୍ଗୀର। ଏମାନେ ଦିଲ୍ଲୀର ଜାମିଆନଗରରେ ରୁହନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଉତ୍ତରପ୍ରଦେଶର ଯେଉଁ ରହିଛି ରାଜଧାନୀ କହିପାରିବା ଲକ୍ଷ୍ନୌ ରହିଛି, ସେଠି ହିଁ ଏମିତିକା କାଣ୍ଡ ଯେଉଁ ରହିଛି ଲକ୍ଷ୍ନୌର ୟୁପି ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ଼ ବା ATS ଧର୍ମ ପରିବର୍ତ୍ତନ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି। ନିଶ୍ଚିତ ଭାବରେ ହିନ୍ଦୁ ଲୋକମାନଙ୍କ ସହିତ ଏମିତି ହିନ୍ଦୁ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କର ଟଙ୍କା ପଇସା କି ଅଲଗା କ'ଣ ଲୋଭ ଦେଖାଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଥିଲା, ଯାହାର ବଡ଼ ରେକର୍ଡ଼ ପର୍ଦ୍ଦାଫାସ୍ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତ ତାହା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।